Hi friends, welcome to DS Pharma Profile YouTube channel. ଆସନ୍ତୁ ଡିସ୍କସନ୍ କରିବା OSSSC pharmacist and MPHW male document verification କେମିତି ହୋଇଥାଏ ସିଡିଏମ୍ ଲେବୁଲରେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯେତେ ସାରା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ସେୟାର କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏ ଫର୍ମଟି Consolidated Verification and Validation Sheet, Pharmacist and MPHW male 2023। Actually ଏଇଟା ନର୍ସିଂ ଅଫିସର ମାନଙ୍କର ଏମିତିଆ ଫର୍ମ ଆସିଥିଲା। ଏଠି ମୁଁ ଏଡ଼ିଟ୍ କରିକି ଫାର୍ମାସିଷ୍ଟ ଆଣ୍ଡ ଏମ୍ପିଏସ୍ଡବ୍ଲ୍ୟୁ ମେଲ୍ ଲେଖିଛି। ଏମିତିଆ ଫର୍ମ ଆପଣମାନଙ୍କର ବି ଆସିବ। ସୋ ଆପଣ ଟିକେ ଦେଖିଦେଇଥାନ୍ତୁ, ଓଭରାଲି ଆଇଡ଼ିଆ ଆସିଯିବ। ଏମିତିଆ ଫର୍ମାଟ୍ ସେମାନେ ରଖିଥିବେ, ଆପଣମାନେ ବି ସେଦିନ ଦେଖିପାରିବେ। 4 ତାରିଖ ଦିନ ଡିଭି ଷ୍ଟାର୍ଟ ହୋଇଯାଉଛି। ସୋ ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଫାଷ୍ଟ ସିରିଏଲ୍ ନମ୍ବର ଅଛି। ଯେତେ ଜଣ ଡିଭିରେ ପ୍ରେଜେଣ୍ଟ ରହିବେ, ସିରିଏଲ୍ ନମ୍ବର ୱାଇଜ୍ ସେମାନଙ୍କର ଫାଷ୍ଟ ନେମ୍, ରୋଲ୍ ନମ୍ବର ସେମାନେ ମେନସନ୍ କରିବେ ଏଠି। Second, whether date of birth verified and found correct as per HSC or equivalent certificate. ସେମାନେ ଡେଟ୍ ଅଫ୍ ବାର୍ଥଟା ଏଚ୍ ଏସ୍ ସି ସାର୍ଟିଫିକେଟ୍ ସହ କମ୍ପେୟାର କରିବେ। ଯଦି ଠିକ୍ ଥିବ, ସେମାନେ ଏଠି ୟେସ୍, ଯଦି ଭୁଲ ଥିବ, ସେମାନେ ନୋ ଲେଖିବେ। Whether certificate of passing of exam and mark sheet to be verified without extra optional and found correct as per biodata, correct if required. ଏଇ ଗୋଟେ ସେମାନେ କରେକ୍ଟ କରିପାରିବେ। ତାଙ୍କ ହାତରେ ଏଇ ଗୋଟେ ଅପସନ୍ ରହୁଛି। ଟେନ୍ଥ ସାର୍ଟିଫିକେଟ୍, +2, ଏଠି BSc nursing, diploma GNM ଅଛି, ଆମର ଫାର୍ମାସିଷ୍ଟ ଥିବ। ଏଠି ସିଏ ଟେନ୍ଥ ସାର୍ଟିଫିକେଟ୍ ଦେଖିବେ। ଯଦି ସବୁ କିଛି ଠିକ୍ ଥିବ, ସେମାନେ ଏଠି ୟେସ୍ ଲେଖିବେ। ଯଦି କିଛି ଭୁଲ ଥିବ, କରେକ୍ଟ କରିବେ। +2 ସେମିତି ଦେଖିବେ। +2ର ଠିକ୍ ଥିଲେ ୟେସ୍ କରିବେ, ଯଦି ଭୁଲ ଥିବ ନୋ ଲେଖିବେ। ଡିପ୍ଲୋମାର ସେମିତି ଦେଖିବେ। ଯେଉଁମାନେ ବି ଫାର୍ମ କରିଛନ୍ତି, ବି ଫାର୍ମ ସାର୍ଟିଫିକେଟ୍ ନେଇଥିବେ। ଯେଉଁମାନେ ଡିପ୍ଲୋମା କରିଥିବେ, ଡିପ୍ଲୋମା ସାର୍ଟିଫିକେଟ୍ ନେଇଥିବେ। ସେମାନେ ଏଠି ଦେଖିକି ୟେସ୍ କି ନୋ ଲେଖିବେ। Whether caste SC, ST, SEBC certificate verified and found correct. ଯଦି ଏଇଟା ଆପଣଙ୍କର କ୍ଲେମ୍ କରିଥିଲେ ଏସ୍ ଇ ବି ସି କି ଏସ୍ ସି, ଏସ୍ ଟି, ଆପଣମାନେ ସାର୍ଟିଫିକେଟ୍ ଶୋ କରିବେ। ଯଦି ସାର୍ଟିଫିକେଟ୍ ଶୋ କରୁନାହାନ୍ତି, ସିଏ ଏଠି ନୋ ଲେଖିଦେବେ। ଯଦି ଶୋ କରିବେ, ସେମାନେ ଏଠି ୟେସ୍ ଲେଖିବେ। ଠିକ୍ ଅଛି। Then next, whether passed class VII exam with Odia, HSC or equivalent exam in Odia medium, Odia test of ME standard. ଆପଣଙ୍କ ପାଖରେ ଯଦି ନର୍ମାଲ ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିଲା, ତାହେଲେ ଏଠି କିଛି ଆବଶ୍ୟକତା ନାହିଁ କିଛି ଦେବା। ସେଇ ସାର୍ଟିଫିକେଟ୍ ସେମାନେ କାଉଣ୍ଟ କରିଦେବେ। ଯଦି ଆପଣ ସିବିଏସ୍ଇ କି ଆଇସିଏସ୍ଇ କରିଥିବେ, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ ଗୋଟେ ଦରକାର ହୁଏ। ସେଠି ଆପଣ ରେଡ଼ି କରି ରଖିବେ। ସେମାନେ ୟେସ୍ ଅର୍ ନୋ ଲେଖିବେ, ସେଇ ହିସାବରେ ଆପଣ ରେଡ଼ି କରି ନେବେ। Whether certificate of registration in, ଏଠି ନର୍ସିଂ ମାନଙ୍କର ଅଛି, ଆମର ଏଠି ଫାର୍ମାସିଷ୍ଟ ମାନଙ୍କର ଥିବ। ତାଙ୍କର ଥିଲା 21/1/2023। ଆମର ଏଠି କ'ଣ ରହିବ ସାଙ୍ଗମାନେ? ଯେଉଁଟା ଆମର ବାହାରିଥିଲା, 15 ତାରିଖ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସୋ 15 ଡିସେମ୍ବର 2023। ଆମର ଏଇ ଜାଗାରେ 15 ଡିସେମ୍ବର 2023 ଥିବ। ଠିକ୍ ଅଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତା ପୂର୍ବରୁ ଯେଉଁମାନେ ଭ୍ୟାଲିଡ଼ିଟି ସରିଯାଇଥିବ, ରିନ୍ୟୁଆଲ୍ କରିନଥିବେ, ସେଇଟା ଟିକେ ସେମାନେ ଦେଖନ୍ତି। ସୋ ବ୍ୟସ୍ତ ହୁଅନ୍ତିନି, ଆପଣମାନେ ଦେଖିବେ ସିଏ ଏଠି ୟେସ୍ କି ନୋ ଲେଖୁଛନ୍ତି। ଠିକ୍ ଅଛି। Then for PW candidate, permanent disability not less than 40%. PW candidate ପାଇଁ ନ ଯେମିତି ତାଙ୍କର ଯେଉଁ ଡିସାବିଲିଟିଟା ରହୁଛି, 40%ରୁ କମ୍ ଯେମିତି ନ ହୋଇଥାଏ, 40%ରୁ ଅଧିକ ହୋଇଥିବ। ଏଇଟା ପରମାନେଣ୍ଟ କି ଟେମ୍ପୋରାରୀ, କେତେ ପରସେଣ୍ଟ ରହୁଛି, ସେଇଟା ସେମାନେ ଦେଖିକି ଏଠି ଲେଖିବେ। ଦେନ୍ ଏକ୍ସ ସର୍ଭିସମ୍ୟାନ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଏକ୍ସ ସର୍ଭିସମ୍ୟାନ୍ର ସାର୍ଟିଫିକେଟ୍ ଶୋ କରାଇବେ। ସେମାନେ ଏଠି ଭେରିଫାଏ କରିବେ। This is most important, whether eligible and recommended for selection. ଏଇ ଜାଗାରେ ସେମାନେ ୟେସ୍ ଅର୍ ନୋ ଲେଖିବେ। ଯଦି ୟେସ୍ ଲେଖିଦେଲେ, ଆପଣମାନେ ଜାଣିଯିବେ କି ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଦେଲେ ସବୁ କରେକ୍ଟ ଅଛି। ଯଦି ନୋ ଲେଖି ଦେଉଛନ୍ତି, ତାହେଲେ ଆପଣ ସିଓର ହେଇଯିବେ ଆପଣ କେଉଁଠି ନା କେଉଁଠି କିଛି ଭୁଲ ଅଛି। ସେମାନେ ସେଥିପାଇଁ ନୋ ଲେଖିଲେ। ଠିକ୍ ଅଛି ସାଙ୍ଗମାନେ, ଏଇ ପଏଣ୍ଟଟା ଆପଣମାନେ ଟିକେ ଲକ୍ଷ୍ୟ ରଖିବେ। Remark: discrepancy or special reason, if any, may be noted. ଯଦି କିଛି ଆପଣମାନଙ୍କର କିଛି ଅସୁବିଧା ହେଇଛି ସାର୍ଟିଫିକେଟ୍ରେ କି ରେସିଡେଣ୍ଟ, କାଷ୍ଟ, ଯାହା ବି ହେଉ, ଯେଉଁଥିରେ କି ଯେଉଁ ସାର୍ଟିଫିକେଟ୍ରେ କିଛି ଅସୁବିଧା ହୋଇଛି, ସେମାନେ ଆପଣ ଯଦି କିଛି ଦିନ ଟାଇମ୍ ମାଗିବେ କି ମୋର 2 ଦିନ ଦରକାର, 2 ଦିନ ଭିତରେ ମୁଁ ସବମିଟ୍ କରିଦେବି, ଯାହା ବି କହିବେ, ସେଇ ଅନୁସାରେ ସେଠି ସେମାନେ ଏଠି ରିମାର୍କରେ ଲେଖିକି ରଖିବେ। ଆପଣ ଯଦି ଶୋ କରିଦେଲେ ଦେନ୍ ଠିକ୍ ଅଛି, ଯଦି ଶୋ ନ କଲେ ସେମାନେ ସେଇ ହିସାବରେ ରିପୋର୍ଟ କରିବେ। ଆଉ this is most important, full signature of the candidate. ଆପଣ ଦେଖନ୍ତୁ, ଏଠି ଯେତିକ ବି କାମ ହେଲା ସବୁ ସେଠି ଯିଏ ଅଫିସର ଥିବେ ସିଏ ସବୁ କରିବେ। ବଟ୍ 12 ନମ୍ବର ଯେଉଁ ଅଛି, 12 ନମ୍ବରରେ ସିଗ୍ନେଚର, ସେଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଡକୁମେଣ୍ଟ ଭେରିଫିକେସନକୁ ଯାଇଛନ୍ତି, ବଟ୍ ଏଠି ସିଗ୍ନେଚର ନ କରିକି ପଳେଇ ଆସିଛନ୍ତି, ତାହେଲେ ସେମାନେ କାଉଣ୍ଟ କରିବେ କି ଆପଣ ଆବସେଣ୍ଟ ଅଛନ୍ତି। ସୋ ଲାଷ୍ଟକୁ ଏଠି ସିଗ୍ନେଚର କରିକି ଆପଣମାନେ ଆସିବେ କେବେ। ଠିକ୍ ଅଛି ସାଙ୍ଗମାନେ, ଏମିତି ଡିଭି ପ୍ରୋସେସ୍ ହୋଇଥାଏ। ଯେହେତୁ ଏ ପ୍ରୋସେସଟା ମୁଁ, ଏ ଫର୍ମାଟଟା ମୁଁ ପାଇଲି, ସୋ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you. ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଭଲରେ ଭଲରେ ସରିଯାଉ। All the best for document verification. Thank you, thank you so much. Jay Jagannath.